ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବାକୁ ରାଜ୍ୟ ପୋଲିସର ନୂଆ ପଦକ୍ଷେପ। ଆଜିଠାରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ଜିଲ୍ଲାରେ ବୁଲିବ ପରୀ ଏକ୍ସପ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ପରୀ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଅଭିଯାନର ଶୀର୍ଷକ ରଖାଯାଇଛି ପରୀ ପାଇଁ କଥାଟିଏ। ଏଥିପାଇଁ ସ୍ୱତନ୍ତ୍ର ଭାବରେ 15 ପରୀ ଏକ୍ସପ୍ରେସ ନିର୍ମାଣ କରାଯାଇଛି। ଜୁନ୍ 12 ତାରିଖ ଭିତରେ 30 ଯାକ ଜିଲ୍ଲାକୁ ପରୀ ଏକ୍ସପ୍ରେସ୍ ବୁଲିବ। ପରୀ ଏକ୍ସପ୍ରେସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁ ଯୌନ ନିର୍ଯାତନା ରୋକିବାରେ ଲୋକଙ୍କୁ ସଚେତନ କରିବା। ପ୍ରତି ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳ ଅଭିଯାନର ନେତୃତ୍ୱ ନେବେ। ପରୀ ଏକ୍ସପ୍ରେସ୍ ବୁଲିବା ସହ ବିଭିନ୍ନ ସ୍ଥାନରେ ଲୋକନୃତ୍ୟ ଓ ଫିଲ୍ମ ପ୍ରଦର୍ଶନ କରାଯିବ। ରାଜ୍ୟ ପୋଲିସ ସହ ହାତ ବଢ଼ାଇଛି ସଂସ୍କୃତି ବିଭାଗ ଓ ୟୁନିସେଫ୍। And Odisha Police for this endeavor and wish the initiative great success. বর্তমান যে বড় মহিলা এবং শিশু মানন প্রতি যে বড় সেক্সুয়াল এবজু এবং অত্যাচার হচ্ছে তাকে রোকিবা হচ্ছে প্রত্যেক মনুষ্যর কার্য। খালি সরকার বা বিভাগ চাইলে হব না। মাননীয় মুখ্যমন্ত্রী বর্তমান যে পরি এক্সপ্রেস কো ফ্ল্যাগ অফ করি করি কার্যক্রম শুরুয়াত করিছন্তি তা ফলে বে সাইমলটেনিয়াসলি 15 ଏହି ପ୍ରକାରର ପରି ଏକ୍ସପ୍ରେସ୍ ବିଭିନ୍ନ ଜାଗାରୁ ଆରମ୍ଭ ହୋଇଛି। ଏଗୁଡ଼ା ସବୁ ଓଡ଼ିଶା ରାଜ୍ୟର ସବୁ 30 ଜିଲ୍ଲାରେ ନେକ୍ସଟ 15 ଦିନ ପାଇଁ ବୁଲି ବୁଲିକରି ବିଭିନ୍ନ ଜାଗାରେ ଏହି ଅଭିଯାନରେ ପାର୍ଟିସିପେଟ୍ କରିବେ। ଲୋକମାନଙ୍କୁ ବିଭିନ୍ନ ମାଧ୍ୟମ ଦ୍ୱାରା ତାଙ୍କୁ ସଚେତନତା ଆଣିବା ପାଇଁ ଚେଷ୍ଟା କରିବେ। Reaching out to the communities, you know, the Pari Express will be touching lakhs of people in 30 districts and trying to educate the public about what is ଆଜି ସାରା ଦେଶରେ ଉଜ୍ଜଳା ଯୋଜନାରେ ମହିଳା ହିତାଧିକାରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ମହିଳା ହିତାଧିକାରୀଙ୍କ ସହ ଆଲୋଚନା କରିଛନ୍ତି ମୋଦି। 2014 ସୁଦ୍ଧା 13 ପରିବାର ଲୋକଙ୍କ ପାଖରେ LPG ସଂଯୋଗ ଥିଲା। ଏହାର ଅର୍ଥ ଗତ 6 ଦଶନ୍ଧି ମଧ୍ୟରେ କେବଳ 13 ଲୋକଙ୍କ ପାଖରେ LPG ଥିଲା ଓ ଏମାନଙ୍କ ମଧ୍ୟରେ ଅଧିକାଂଶ ଧନୀ ଶ୍ରେଣୀର ଲୋକ ଥିଲେ। ତେବେ ଗତ 4 ବର୍ଷ ମଧ୍ୟରେ 10 ଲୋକଙ୍କୁ LPG ସଂଯୋଗ ଦିଆଯାଇଛି ଆଉ ଏମାନଙ୍କ ମଧ୍ୟରେ ଅଧିକାଂଶ ଗରିବ ପରିବାର ଫାଇଦା ପାଇଛନ୍ତି। କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ଗରିବ ଦଳିତ ପଛୁଆ ଓ ଆଦିବାସୀଙ୍କର ଜୀବନ ବଦଳାଇଛି ବୋଲି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। ସାରା ଦେଶର ହିତାଧିକାରୀଙ୍କ ସହ ସିଧାସଳଖ ସେ କଥା ହୋଇଥିଲେ। ଓଡ଼ିଶାର ମୟୂରଭଞ୍ଜର ମହିଳାଙ୍କ ସହ କଥା ହୋଇ ଉଜ୍ଜଳା ସମ୍ପର୍କରେ ପଚାରି ବୁଝିଥିଲେ ପ୍ରଧାନମନ୍ତ୍ରୀ। ଏ ଯୋଜନାରେ ସାମିଲ ହୋଇ ଖୁସି ଥିବା ହିତାଧିକାରୀମାନେ କହିଥିଲେ। ସେପଟେ ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂ ଦେଓଙ୍କ ସମେତ ବିଜେପି ନେତାମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଦେଖିଥିଲେ। ରେଗୁଲାର ଗ୍ୟାସ ସିଲିଣ୍ଡର ମିଲ ଯାତା ହେ ଜବ ଖାଲି ହୋ ଯାତା ହେ ତୋ अच्छा किसी ने बीच में पैसा नहीं खाया ना आपसे? किसी ने ऐसा नहीं किया मुझे 200 रुपया दोगे तो मैं दूंगा? ना कहीं पैसा नहीं ना, किसी ने नहीं दिया ना? हाँ, कभी किसी बिचौलियों को 1 रुपया देना नहीं है। और अगर कोई ऐसी गड़बड़ करता है आप मुझे चिट्ठी भेज दीजिए। ଘଣ୍ଟା ଭେରାଇଟି ବନାତି ହୋଗୀ ବଚ୍ଚୋ କୋ ଖାନା ବି ଅଚ୍ଛା ଲଗତା ହୋଗା ନଇ ନଇ ଚିଜେ ସିଖ ଲି ହୋଗୀ ଆପନେ। ଗ୍ୟାସ ପାଇବା ପରେ ସୁବିଧା ହଉଛି କରି ସକାଳୁ ଛୁଆଙ୍କୁ ସ୍କୁଲ ଯିବା ପାଇଁ କରି ଦବାକୁ ସୁବିଧା ଆଉ ଗ୍ୟାସଟା 1.5 ମାସ ପ୍ରାୟ ଯାଉଛି ଗଲାଙ୍କୁ ଟିକେ ସୁବିଧା ହେଉଛି କରି ଧରି ଦେବାକୁ। 8 ଚୁଲି ଫୁଲିଥିଲା ଏବେ ଗ୍ୟାସ ପାଇକି ବହୁତ ସୁବିଧା ହେଇଗଲାନି। କିଛି କାମ କରିବାକୁ ବି ସୁବିଧା ହେଲା। ମୋଦି ସାର୍ ଆମକୁ ବହୁତ ଭଲ ସୁବିଧା କରୁଛନ୍ତି। ଆସିଛନ୍ତି ଯେ ଆମେ ବସିକି ସବୁ ଶୁଣାଶୁଣି କଲି କଥାବାର୍ତ୍ତା ହେଲା ତାଙ୍କେ। ଗାନ୍ଧୀ ମାର୍ଗରେ ଗର୍ଜିଲେ ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବକ ସଂଘ। ସପ୍ତମ ବେତନ କମିଶନ ଲାଗୁ ଦାବିରେ ଡାକ ସେବକ କର୍ମଚାରୀ ଖରାକୁ ଖାତିର ନ କରି ଆଜି ଏକାଠି ହୋଇଥିଲେ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଏକ ବିରାଟ ରାଲିରେ PMGରେ ପ୍ରତିବାଦ କରିଥିଲେ, ଯେଉଁଥିରେ ଯୋଗ ଦେଇଥିଲେ PCC ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ରାମଚନ୍ଦ୍ର ଖୁଣ୍ଟିଆ। କମଲେଶ ଚନ୍ଦ୍ରା କମିଟି ଦେଇଥିବା ରିପୋର୍ଟକୁ କାହିଁକି ସରକାର ଚାପି ରଖିଛନ୍ତି ବୋଲି ପ୍ରଶ୍ନ ଉଠାଇଥିଲେ ଏହି ଦୁଇ ନେତା। ସରକାର ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ ବୋଲି ଦାବି କରିଛି କଂଗ୍ରେସ। ସଂଘର କର୍ମକର୍ତ୍ତା କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଅବସରରେ ସେମାନଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ଆସୁନି କିନ୍ତୁ ଚଳଚଞ୍ଚଳ ରହିଛି ଗାନ୍ଧୀ ମାର୍ଗ ଆଉ ଅଖିଳ ଭାରତୀୟ ଗ୍ରାମୀଣ ଡାକ ସେବାର କର୍ମକର୍ତ୍ତାମାନେ ଆସିଛନ୍ତି ଗାନ୍ଧୀ ମାର୍ଗକୁ ତାଙ୍କର ଗୋଟେ ବଡ଼ ଦାବି ରହିଛି ଯେ ଦେଖୁଛନ୍ତି କିଭଳି ପରିବେଶ ରହିଛି ତାପରେ ଭିଜୁଆଲ୍ ଦେଖିବୁ ଆମେ ଯେ ପୁରା ଚାଲିଛି ନାରାବାଜି କାରଣ ଏଇଥିପାଇଁ ଯେ ସେମାନେ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେବେ ଏବଂ ସେମାନଙ୍କର ଡିମାଣ୍ଡ ଯେଉଁ ରହିଛି ତା ଫୁଲଫିଲ୍ କିଭଳି ହେବ ସେ ସଂକ୍ରାନ୍ତରେ ମଧ୍ୟ ସେମାନେ ଦାବି ଜଣାଇବେ ଯେ ଆମେ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ଆଜ୍ଞା କ'ଣ ରହିବ ପ୍ରଥମ ପ୍ରତିକ୍ରିୟା ଯେହେତୁ କାହିଁକି ଆପଣ ରାଜରାସ୍ତାକୁ ଓହ୍ଲାଇଲେ ଆଜି ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ସମସ୍ତ ବର୍ଗର କର୍ମଚାରୀଙ୍କ ପାଇଁ ସପ୍ତମ ବେତନ କମିଶନ ଲାଗୁ ହୋଇଥିବା ସ୍ଥଳେ ଗାଁ ଗହଳିରେ କାମ କରୁଥିବା ସର୍ବଭାରତୀୟ ସ୍ତରରେ 270,000 ଗ୍ରାମୀଣ ଡାକସେବକମାନଙ୍କ ପାଇଁ ଏଇ ସପ୍ତମ ବେତନ କମିଶନ ମୋଦି ସରକାର କମଳେଶ ଚନ୍ଦ୍ର କମିଟି ନାଁରେ ଗୋଟିଏ କମିଟି ଗଠନ କଲେ ସେ କମିଟି 2 ବର୍ଷ ହେବ ଏହାର ରିପୋର୍ଟ ପ୍ରଦାନ କରିଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ଯେଉଁ ଚାଲିଛି ସଂଗଠନର ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ପିସି ସଭାପତି ଏବଂ ବରିଷ୍ଠ କଂଗ୍ରେସ ନେତା ଅଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ ପ୍ରତିକ୍ରିୟା ନେବେ କ'ଣ କହିବେ ଭର୍ତ୍ତୁ ଗୋଟେ ବଡ଼ ଡିମାଣ୍ଡ ରହିଛି କାହିଁକି ଆମର ପୂରଣ ହେଉନି ନାଇଁ ମୁଁ ବୁଝିପାରୁନି ସେଭେନ୍ଥ ପେ କମିଶନ ସମସ୍ତଙ୍କ ପାଇଁ ଲାଗୁ ସେଭେନ୍ଥ ପେ କମିଶନରେ ସିକ୍ସଥ ପେ କମିଶନରେ ଯେଉଁ ବେନିଫିଟ୍ କର୍ମଚାରୀମାନଙ୍କୁ ଦିଆଯାଇଥିଲା 24% ସାଲେରୀରେ 53% ଆଲାଉନ୍ସ ମିଶିକି ସିକ୍ସଥ ପେ କମିଶନରେ ତ ବହୁତ କମ୍ ଦିଆଯାଇଛି 13-14% ସାଲେରୀରେ 24% ଆଲାଉନ୍ସ ମିଶିକି କିନ୍ତୁ ପୋଷ୍ଟାଲ ଡିପାର୍ଟମେଣ୍ଟର କର୍ମଚାରୀ ଯେଉଁ ଅଛନ୍ତି ତାଙ୍କୁ ସେଭେନ୍ ପେ କମିଶନ ନଦେବା ସମ୍ପୂର୍ଣ୍ଣ ଅନ୍ୟାୟ ସାରା ଭାରତବର୍ଷରେ 2 ଲକ୍ଷରୁ ଅଧିକ କର୍ମଚାରୀ ଅଛନ୍ତି ଓଡ଼ିଶାରେ ପ୍ରାୟ 26,000 ଅଛନ୍ତି ଯେଉଁ 26,000 ଅଛନ୍ତି ତା ଭିତରେ ଯେଉଁ ସେଭେନ୍ଥ କମ୍ପିଟିସନ୍ ଆୱାର୍ଡ ଦେଲା କେତୋଟି କାଟେଗୋରିକି ଆଲାଉ କରିଛନ୍ତି 3ଟି କାଟେଗୋରିକି ପ୍ରାୟ ଆଲାଉ କରିନାହାନ୍ତି ଯେଉଁମାନେ କି ଖରାରେ ତରାରେ ବୋଲିକି କାର୍ଯ୍ୟ କରନ୍ତି ଭାରତ ସରକାର ମଧ୍ୟ ଗୋଟେ କମିଶନ ବସାଇଲେ ଏବଂ କମିଶନ ରେକମେଣ୍ଡକୁ ମଧ୍ୟ ବର୍ତ୍ତମାନ ବିଜେପି ସରକାର ଗ୍ରହଣ କରୁନାହାନ୍ତି ଏହା ଅତି ଦୁଃଖଦାୟକ ଘଟଣା ଏ ଯାହା ରେକମେଣ୍ଡେସନ କରିଛି କମିଶନ ବା ସେଭେନ୍ଥ କମିଶନ ତାକୁ ତୁରନ୍ତ ଦେଇଦେବା କଥା କିଭଳି ପ୍ରତିକ୍ରିୟା ରହିଛି କାରଣ ପିସି ସଭାପତି ଶେଷ କହିଛନ୍ତି ଯେ ଏମାନଙ୍କର ଯେଉଁ ଡିମାଣ୍ଡ ରହିଛି ତାକୁ ତୁରନ୍ତ ସରକାର ଫୁଲଫିଲ୍ କରନ୍ତୁ ନଚେତ୍ ଆଗକୁ ମଧ୍ୟ ଜୋରଦାର ଆନ୍ଦୋଳନ କରାଯିବ ଭୁବନେଶ୍ୱର କ୍ୟାମେରା ପର୍ସନ ଚେତନ ସ୍ୱାଇଙ୍କ ସହ ସୁମନ୍ତ ସୁନ୍ଦର ରାୟ ବିଜେପିଆ ବିଧାନ ପରବର୍ତ୍ତୀ ଖବରକୁ ଯିବା ଢେଙ୍କାନାଳ ସଦର ଥାନା ଚାଉଳିଆ ଖମାର ଗାଁରେ ଆତଙ୍କ କିଛି ଦୁର୍ବୃତ୍ତ ଗାଁରେ ପଶି ବୋମା ଫୁଟାଇବା ସହିତ 2 ଜଣଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି ଗାଁରେ ଚାଲିଥିବା ରେଙ୍ଗାଲି ବାମପାର୍ଶ୍ୱ କେନାଲ କାମକୁ ନେଇ ପୂର୍ବରୁ 2 ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା କେନାଲ କାମ ନିମ୍ନମାନରେ ହେଉଥିବା ଗାଁ ଲୋକେ ଅଭିଯୋଗ କରି କାମ ବନ୍ଦ କରିଥିଲେ ସେହି କାରଣରୁ ଦୁର୍ବୃତ୍ତମାନେ କାଣ୍ଡ ଘଟାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି କଳିଙ୍ଗ ଷ୍ଟାଡିୟମ ସ୍ୱିମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି ରାଜ୍ୟ ସନ୍ତରଣ ପ୍ରତିଯୋଗିତା ବିଭିନ୍ନ ଜିଲ୍ଲାର 290 ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି ଜୁନିୟର ସବ୍ ଜୁନିୟର ଓ ସିନିୟର ବର୍ଗର 5ଟି ବିଭାଗରେ ହୋଇଛି ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମର ନବନିର୍ମିତ ସ୍ୱିମିଂ କମ୍ପ୍ଲେକ୍ସରେ ଆରମ୍ଭ ହୋଇଛି ରାଜ୍ୟ ସନ୍ତରଣ ପ୍ରତିଯୋଗିତା ବିଭିନ୍ନ ଜିଲ୍ଲାର 290 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଛନ୍ତି ଯେଉଁଥିରେ ଅଛନ୍ତି 190 ଜଣ ବାଳକ ଫ୍ରି ଷ୍ଟାଇଲ ବ୍ୟାକ୍ ଷ୍ଟ୍ରୋକ୍ ବଟରଫ୍ଲାଏ ଭଳି 4ଟି ଇଭେଣ୍ଟରେ ହୋଇଛି ପ୍ରତିଯୋଗିତା ସେହିଭଳି ଜୁନିୟର ସବ୍ ଜୁନିୟରର 4ଟି ବର୍ଗ ସହିତ ସିନିୟର ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି ଅନ୍ତର୍ଜାତୀୟ ପ୍ରତିଯୋଗୀ ପ୍ରତ୍ୟାଶା ରାୟ ବିକାଶ ହରିପାଲ ଆଲୋକ ଡୁଙ୍ଗଡୁଙ୍ଗ ଭଳି ଏକାଧିକ ଜାତୀୟ ସ୍ତରର ପ୍ରତିଯୋଗୀ ଏଥିରେ ହୋଇଛନ୍ତି ସାମିଲ ବହୁତ ଭଲ ଲାଗୁଛି ପ୍ରାକ୍ଟିସ କରିଥିଲୁ ବହୁତ ମାସେ 2 ମାସ ହେଲାଣି ଖାଲି ସ୍ୱିମିଂ ପୁଲରୁ ଘରରୁ ସ୍ୱିମିଂ ପୁଲ ଟାଇମିଂ ବି ଭଲ ଆସିଛି ବୋଲେ ଏଥର ଆଶା ଅଛି ନ୍ୟାସନାଲରେ ହେବ ବୋଲି ବହୁତ ପରିଶ୍ରମ କରିଛି ସକାଳ ସନ୍ଧ୍ୟା ପୁଲ ପୁରା ବହୁତ ବଢ଼ିଆ ଅଛି ମଜା ବହୁତ ମଜା ଆସୁଛି ସ୍ୱିମିଂ କରିବା ପାଇଁ ରାଜ୍ୟରେ ଏକାଧିକ ପ୍ରତିଭା ରହିଛି ହେଲେ ଭିତ୍ତିଭୂମିର ଅଭାବ ରହିଛି ତେଣୁ ଉପଯୁକ୍ତ ଭିତ୍ତିଭୂମି ମିଳିଲେ ଭଲ ପ୍ରତିଭା ବାହାରିପାରିବେ ବୋଲି ଓଡ଼ିଶା ରାଜ୍ୟ ସନ୍ତରଣ ସଂଘ କହିଛି ପ୍ରତି ଜିଲ୍ଲାରେ ସର୍ବନିମ୍ନ 2 ଲେଖାଏଁ ସ୍ୱିମିଂ ପୁଲ ସହିତ ଉନ୍ନତମାନର ପ୍ରଶିକ୍ଷଣର ଆବଶ୍ୟକତା ରହିଛି ଏମାନଙ୍କୁ ଆମେ ପ୍ରୋତ୍ସାହନ ଦେବା କଥା ଏମାନଙ୍କୁ ପ୍ରପର ଆମେ ଯଦି କୋଚିଂ ଦେଇପାରିବା ତାମାନେ ଏମାନେ ଡେଫିନେଟଲି ଏ ଅଲ୍ ଇଣ୍ଡିଆ ନାହିଁ ଅଲ୍ ଆମର ୱାର୍ଲଡ ସ୍ତରରେ ବି ଏମାନେ ଆସିକି ପହଞ୍ଚିବେ ଅନୁରୋଧ କରିବୁ ଯେ ସବୁ ଡିଷ୍ଟ୍ରିକ୍ଟରେ ସଦର ମହକୁମାରେ ଅତ୍ୟନ୍ତ ଭାବେ ଗୋଟିଏ ସ୍ୱିମିଂ ପୁଲ୍ ହେଉ ପାର୍ଟିକୁଲାରଲି ଗାଁରେ ମାନେ ଯେଉଁ ରୁରାଲ ଏରିଆରେ ଗ୍ରାମାଞ୍ଚଳରେ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଇନଫ୍ରାଷ୍ଟ୍ରକ୍ଚର ନାହିଁ
ତାଙ୍କୁ ପ୍ରପର୍ କୋଚିଂ ସେ ଜିନିଷ ଗୁଡ଼ିକ ହେଲେ ଆମେ ବହୁତ ଗୁଡ଼ିଏ ମାନେ ସ୍ୱିମର୍ ବାହାରିବେ ଆଣ୍ଡ ଦେ ୱିଲ୍ ଏକ୍ସେଲ୍ ଇନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଅଲ୍ସୋ। ଶ୍ରେଷ୍ଠ ପ୍ରତିଯୋଗୀ ଜାତୀୟ ସନ୍ତରଣ ପ୍ରତିଯୋଗିତା ପାଇଁ ମନୋନୀତ ହେବେ। ଆସନ୍ତା ଜୁନ୍ 19-24 ତାରିଖ ଯାଏଁ ପୁନେରେ ଅନୁଷ୍ଠିତ ହେବ ଜାତୀୟ ଜୁନିୟର ଚାମ୍ପିଅନସିପ୍। ସେହିଭଳି ସେପ୍ଟେମ୍ବର 19 କେରଳରେ ଅନୁଷ୍ଠିତ ହେବ ଜାତୀୟ ସିନିୟର ଚାମ୍ପିଅନସିପ୍। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।